ଆଫଗାନିସ୍ତାନ ପରିସ୍ଥିତି ଉପରେ କ'ଣ କହୁଛି ମୋଦିଙ୍କର ମନ୍ତ୍ରଣା, କେଉଁ ନୀତି ଆପଣେଇବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଫଗାନିସ୍ତାନର ଏହି ବିଷମ ପରିସ୍ଥିତି ଯାହାକୁ ଛକି ପଞ୍ଝିଛି ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ, ଏବଂ ପାକିସ୍ତାନ ଓପନ୍ ସପୋର୍ଟ ଦେଉଛି ତାଲିବାନୀ ଆତଙ୍କବାଦୀମାନଙ୍କୁ। ବିଶ୍ୱ ସମୁଦାୟ ଚୁପ୍ ରହିଛି, କାରଣ ଆତଙ୍କବାଦୀଙ୍କର ଏହି ନେଟୱର୍କ ବା ହକାନି ନେଟୱର୍କ ଯାହା ମାଡ଼ି ବସିଛି ଆଫଗାନିସ୍ତାନ ଉପରେ, ତା ବିରୋଧରେ କେହି ବି ମୁହଁ ଖୋଲିବାକୁ ସାହସ କରୁନାହାନ୍ତି। ଯଦି ଖୋଲିବେ ତେବେ ହେବ 9/11 ପରି ଆତଙ୍କବାଦୀ ଆକ୍ରମଣ। ଆଲକାଏଦା ତାଲିବାନ ବିଷୟରେ ସମସ୍ତେ ଜାଣନ୍ତି, ଏହା ହେଉଛି ବିଶ୍ୱର ସବୁଠାରୁ କୁଖ୍ୟାତ ଏବଂ ଖୁଖାର ଆତଙ୍କବାଦୀ ସଂଗଠନ। ତେବେ ସବୁ ଭିତରେ ନୀରବ ରହିଛନ୍ତି ଅନେକ ବଡ଼ ବଡ଼ ଦେଶ। ପ୍ରଧାନମନ୍ତ୍ରୀ ମୋଦି ଆଫଗାନିସ୍ତାନ ସ୍ଥିତି ଉପରେ କରିଛନ୍ତି ଏକ ଉଚ୍ଚସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯଦିଓ ଏହି ବୈଠକର କୌଣସି କଥା ବାହାରକୁ ଆସିପାରିନି। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ତା ସହିତ ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ, ସିଡିଏସ୍ ବିପିନ ରାୱତ ଏବଂ ଅନ୍ୟାନ୍ୟ ଉଚ୍ଚ ଅଧିକାରୀମାନେ ଆଫଗାନିସ୍ତାନ ପରିସ୍ଥିତି ଉପରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ତେବେ ଭାରତ ନିଜର ଇଣ୍ଟେଲିଜେନ୍ସ ସଂସ୍ଥା ର ମାଧ୍ୟମରେ ନଜର ରଖିଛି ଆଫଗାନିସ୍ତାନ ପରିସ୍ଥିତି ଉପରେ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବି ଚୌକସ ଅଛନ୍ତି ଆଫଗାନିସ୍ତାନରେ ଘଟୁଥିବା ପ୍ରତିଟି ଘଟଣା ଉପରେ, ଏବଂ ଭାରତର ପ୍ରଥମ କର୍ତ୍ତବ୍ୟ ହେଉଛି ଅହମ୍ମଦ ମସୁଦଙ୍କୁ ବଞ୍ଚାଇବା। ସେ ହେଉଛନ୍ତି ଲିଜେଣ୍ଡାରୀ ଆଫଗାନିସ୍ତାନ ଲାୟନ କମାଣ୍ଡର ଅହମ୍ମଦ ଶାହ ମସୁଦଙ୍କ ପୁଅ, ଏବଂ ଯିଏକି ଭାରତର ଆଶା। ଏବଂ ତା ସହିତ ଭାରତର କର୍ତ୍ତବ୍ୟ ହେଉଛି ଆଫଗାନିସ୍ତାନରେ ପଶିଥିବା ଅମରୁଲ୍ଲା ସାଲେଙ୍କୁ ବି ବଞ୍ଚାଇବା, କାହିଁକିନା ଏମାନେ ହିଁ ଭାରତର ପୋଜିସନକୁ ଷ୍ଟ୍ରଙ୍ଗ କରିପାରିବେ ଭବିଷ୍ୟତରେ। ଆଉ ଗୋଟିଏ ବଡ଼ କଥା, ଆଇଏସ୍ଆଇର ମୁଖ୍ୟ ଡିଜି ଫେଜ୍ ହମିଦ ସେ ମଧ୍ୟ କାବୁଲରେ ପହଞ୍ଚି ସାରିଛନ୍ତି। ତେବେ ସେ କହିଛନ୍ତି ଆଫଗାନିସ୍ତାନ ସ୍ଥିତିକୁ ସେ ସାଧାରଣ କରିବା ପାଇଁ ଆସିଛନ୍ତି। ତେବେ କେହି ବି ବୋକା ନୁହନ୍ତି, ସମସ୍ତେ ଜାଣିଛନ୍ତି ଯେ କିଭଳି ଭାବରେ ଆଇଏସ୍ଆଇ ସାହାଯ୍ୟ କରୁଛି ତାଲିବାନୀକୁ। ପାକିସ୍ତାନର ଆର୍ମିଠାରୁ ଆରମ୍ଭ କରି ଏୟାରବେସ୍ ସମସ୍ତେ କାମ କରୁଛନ୍ତି ତାଲିବାନୀମାନଙ୍କୁ ଆଫଗାନିସ୍ତାନକୁ ନିଜ ନିୟନ୍ତ୍ରଣକୁ ଆଣିବା ପାଇଁ। ଆଉ ଏହାର କାରଣ ହେଉଛି ଯେ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଭାରତ ପାଇଁ ଏମାନେ କଣ୍ଟା ସାଜିବା ପାଇଁ ଚାହାନ୍ତି। ଅନ୍ୟପଟେ ପାକିସ୍ତାନ ନିଜର ଏୟାରବେସ୍କୁ ସଜାଡ଼ି ସାରିଲାଣି, ସାମ୍ସି ଏବଂ ତା ସହିତ ଆଉ ଦୁଇଟି ଜାଗା ଯାହାକି କୋଟଲି ଏବଂ ରାୱଲ କୋଟ ନାମରେ ନାମିତ ଅଟେ। ଏହା ହେଉଛି ପାକିସ୍ତାନର ଏୟାରବେସ୍ ଯାହାକି ଆଫଗାନିସ୍ତାନକୁ ଲାଗିକି ରହିଛି, ଆଉ ଏଇଠାରୁ ହିଁ ନେଟୱର୍କ ଫେଲଉଛି ପାକିସ୍ତାନ ଏବଂ ତମାମ ପ୍ରକାରର ଏୟାର ସପୋର୍ଟ ଦେଉଛି ତାଲିବାନୀ ଆତଙ୍କବାଦୀମାନଙ୍କୁ ବା ମୁଜାହିଦ୍ଦିନମାନଙ୍କୁ। ତେବେ ଏଠାରେ ଭାରତର ପ୍ରଥମ କର୍ତ୍ତବ୍ୟ ହେଉଛି ଅନ୍ତର୍ଜାତୀୟ ସମୁଦାୟକୁ ଏକାଠି କରିବା, ପାକିସ୍ତାନ ବିରୋଧରେ ଏକ ଜନମତ ସୃଷ୍ଟି କରିବା। ପାକିସ୍ତାନ କେଉଁ ଅଧିକାରରେ ଖୁଲ୍ଲମ୍ ଖୁଲ୍ଲା ଆତଙ୍କବାଦୀମାନଙ୍କୁ ସପୋର୍ଟ କରୁଛି, ଏବଂ ଆମେରିକା ମଧ୍ୟ ଚେତିବା ଆବଶ୍ୟକ, ଯେଉଁ ଅଲକାଏଦା, ଯେଉଁ ବିନ୍ ଲାଡେନ୍ 9/11 ଆକ୍ରମଣ କରିଥିଲା ସେ ହିଁ ଥିଲା ପାକିସ୍ତାନରେ। ପାକିସ୍ତାନ ଖୁଲ୍ଲମ୍ ଖୁଲ୍ଲା ଆତଙ୍କବାଦୀମାନଙ୍କୁ ନିଜ ଦେଶରେ ଜନ୍ମ ଦେଉଛି, ତାଙ୍କୁ ଟ୍ରେନିଂ ଦେଉଛି, ଅନ୍ୟ ଦେଶକୁ ବି ବଢ଼ଉଛି। ଆତଙ୍କବାଦ ବିରୋଧରେ ସମସ୍ତ ଦେଶ ଏବେ ଜିରୋ ଟଲରାନ୍ସ ନୀତି ଆପଣାଉଛନ୍ତି, କିନ୍ତୁ କେତେଜଣ କାରିଗର କରୁଛନ୍ତି? ଏବଂ ସମୟ ଆସିଛି ସମସ୍ତ ଦେଶ ସାମ୍ନାକୁ ଆସିବା ପାଇଁ ଏବଂ ଅହମ୍ମଦ ମସୁଦଙ୍କୁ ସାହାଯ୍ୟ କରିବା ପାଇଁ, ଏବଂ ତା ସହିତ ଅମରୁଲ୍ଲା ସାଲେଙ୍କୁ ବି ସାହାଯ୍ୟ କରି ଏକ ଜନମତ ସୃଷ୍ଟି କରିବା ପାଇଁ ପାକିସ୍ତାନର ବିରୋଧରେ। ଆଉ ଏହା ସହିତ ସମସ୍ତ ପ୍ରକାରର ଶାନ୍ତି ସମାଧାନ କଥାବାର୍ତ୍ତା କରି ପନ୍ସିର୍ରେ ଫସିଥିବା 2.5 ଲକ୍ଷରୁ ଅଧିକ ମହିଳା, ଶିଶୁ ଏବଂ ବୃଦ୍ଧଙ୍କ ଜୀବନ ବଞ୍ଚାଇବା ପାଇଁ। ଆଫଗାନିସ୍ତାନ ଏକ ଛୋଟ ଦେଶ ହୋଇଥାଇପାରେ, ଅନେକ ବଡ଼ ବଡ଼ ଦେଶଙ୍କର କୌଣସି ଲାଭ ବି ନଥାଇପାରେ, କିନ୍ତୁ ମାନବତା, ମାନବବାଦ ପାଇଁ ଆଫଗାନିସ୍ତାନକୁ ସହାୟତା କରିବା ଏକ ବଡ଼ ଲକ୍ଷ୍ୟ। ଆଫଗାନିସ୍ତାନର ପ୍ରତିଟି ନାଗରିକଙ୍କ ସହିତ ଭାରତ ରହିଛି, ରହିବ, ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ବର୍ତ୍ତମାନ ଦାୟିତ୍ୱ ହେଉଛି ପାକିସ୍ତାନ ବିରୋଧରେ ଏକ ଜନମତ ସୃଷ୍ଟି କରିବା, କୂଟନୈତିକ ଚାପ ପ୍ରୟୋଗ କରିବା, ଯେପରି ପାକିସ୍ତାନ କୌଣସି ପ୍ରକାରର ଏରିଏଲ୍ ବା ଆର୍ମି ସାହାଯ୍ୟ ନ କରେ ତାଲିବାନୀମାନଙ୍କୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।